ଦେଖ ଭାଇ ମାନେ ହେଲା, ଏବେ କୁକୁରଙ୍କର, ମାଙ୍କଡ଼ଙ୍କର, ବିଲୁଆଙ୍କର, ଛେଳିଙ୍କର, ସମସ୍ତ ଆନିମଲ୍ର, ଆନିମଲ୍ଙ୍କର ମିମିକ୍ରି କରିବାକୁ ଯାଉଛି। ଫାଷ୍ଟେ କୁକୁର କରୁଛି, ଇଏ ଗଲା। ଆଉ ଗୋଟେ କରୁଛି, କୁକୁର ଝଗଡ଼ା ହେବେ କେମିତି, ଦୁଇ ନମ୍ବର ଭିଡ଼ିଓ ଗଲା। ତିନି ନମ୍ବର ହେଉଛି, ବିଲେଇ କେମିତି କ'ଣ ବୋବାନ୍ତି, ଶୁଣନ୍ତୁ। ଇଏ ଗୋଟେ ଗଲା, ବିଲେଇ ରାଗିଲେ କେମିତି କ'ଣ, ଶୁଣନ୍ତୁ। ଗାଈ ମାନେ କେମିତି କେମିତି ଭଗବାନ ଶୁଣନ୍ତୁ,